छोटा साथे बाहर बसे देखा तो पागटा बहुत सुंदर ହେଇଥିଲା ତ ମୁଁ ମୋ ସାଙ୍ଗ ମାନଙ୍କୁ ନେଇ ବାହାରିଛି ଦୋକାନକୁ ସେଠୁ କିଛି ଜିନିଷ ନେଇକି ଫେରିଥିଲା ତ ବାଟରେ ଆସି ଦେଖୁ ତ ମନ୍ଦିରରେ ଆଳତି ଚାଲିଥିଲା ସେ ଆମକୁ ବନେଇବାର ଥିଲା ଛୋଲେ ଭଟୁରେ ତ ଗୋଟେ ବାଉଲରେ ମୁଁ କିଛି ମଇଦା ନେଇଯାଇଛି ତା ଦେହରେ କିଛି ସୁଜି ମିଶେଇଛି ଦେନ୍ ସେଥିରେ ଦହି and ଚିନି ଖାଇବା ସୋଡା ତା ଦେହରେ ଲୁଣ and ତେଲ ଆଉ ପାଣି ଦେଇକି ଗୋଟେ ଭଲ ସେ ଡୋଟେ ବନେଇ ଦେଇଛୁ ତ ସେ ଡୋକୁ ଭଲସେ ପ୍ରିପେୟାର କରିସାରି ତାକୁ କିଛି ସମୟ ପାଇଁ ରେଷ୍ଟ ଛାଡ଼ି ଜାରେ ନେଇଯାଇଥିଲେ ଅଦା ରସୁଣ ପିଆଜ ଆଉ ଟମାଟୋ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଥିଲୁ କଡ଼େଇରେ କିଛି ତେଲ ନେଇଥିଲୁ ଦେନ୍ ସେଥିରେ ଚିନି ପକେଇ ମେଲ୍ଟ କରିବା ପାଇଁ ଛାଡ଼ିଦେଲୁ ତାପରେ ତାପରେ ଗୋଟା ମସଲା ପକେଇଥିଲୁ ଯୋଉ ବଟା ମସଲା ପ୍ରିପେୟାର ହେଇଥିଲା ତାକୁ ପକେଇ ଦେଇଥିଲୁ ତାପରେ ଗୋଟେ ମସଲା ଗୁଣ୍ଡରେ ଆମେ ପାଣି ପକେଇ ରେଷ୍ଟ ଛାଡ଼ି ଦେଇଥିଲୁ ଦେନ୍ ଆମେ ପକେଇଥିଲୁ ମସଲାରେ ଲୁଣ ତାପରେ ଆମେ ସେ ବଟା ମସଲା ପକେଇଥିଲୁ ଦେନ୍ ଗୋଟେ ସସପେନ୍ରେ ପାଣି ଫୁଟିବା ପାଇଁ ଛାଡ଼ି ଦେଇଥିଲୁ ସେଥିରେ ପକେଇଥିଲୁ ଚା ପତି ଦେନ୍ ଏପଟେ ଆମେ ମସଲାରେ ଦହି ପକେଇ ଦେଇ ଭଲସେ କଷି ଦେଇଥିଲୁ ତାପରେ ସେଥିରେ ଛୋଲେ ପକେଇ ଦେଲୁ ଆମର ଚାଟା ଫୁଟି ଆସିଥିଲା ଚା ଫୁଟିଲା ପରେ ସେ ଚାଟାକୁ ଛାଣିକି ସେଥିରେ ପକେଇ ଦେଇଥିଲୁ ଇଏ ଆସିକି ଏବେ ଆମେ ତରକାରୀକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲୁ ଏବେ ହେଇଗଲା ଆମ ତରକାରୀ ରେଡି ସେଥିରେ କଞ୍ଚା ଲଙ୍କା ଲେମ୍ବୁ ଚୁପୁଡ଼ି ଦେଇଥିଲୁ କିଛି ଗରମ ମସଲା ପକେଇକି ଛୋଲେକୁ ସାଇଡ୍ କରିଦେଇଥିଲୁ ଭଟରେ ବନେଇବା ପ୍ରୋସେସକୁ ଆମେ ଆମ ଅଟାରୁ ଛୋଟ ଛୋଟ ଡୋ ବନେଇ ନେଇଛୁ ଦେନ୍ ଆମେ ଆମକୁ ପତଲା ପତଲା କରି ରୁଟି ସେପ୍ର ବେଲି ନେଇଛୁ ଗୋଟେ କଡ଼େଇରେ ନେଇଯାଇଛୁ ତେଲ ସେଥିରେ ଆମେ ଆମ ଭଟରେକୁ ପକେଇ ଦେଇକି ବହୁତ ବଢ଼ିଆ ଭାବେ ଛାଡ଼ି ଦେଇଛୁ ଆପଣ ଦେଖିପାରୁଥିବେ ଭଟରେ କେତେ ସୁନ୍ଦର କଲର୍ ଆସିଥିଲା ଏବେ ଆମ ଭଟରେ ବନିକି ରେଡି ହେଇଯାଇଥିଲା ଛୋଲେ ଆଉ ଭଟରେ ବନିକି ରେଡି ହେଇଯାଇଛି ମୁଁ ତ ଚାଲିଲି ଖାଇବାକୁ ଏବେ ମୁଁ ରଖୁଛି ଦେଖା ହବ ନେକ୍ସଟ ବ୍ଲଗରେ ଟାଟା ବାଏ ବାଏ